ଓ ଆମର ଏକ ବରଗଡ଼ ଲୋକସଭା କଣ୍ଟିଚୁଏନ୍ସି ପାଇଁ ଆମର 1344 ବୁଥ୍ ଅଛି, ସାତୋଟି ଆସେମ୍ବଲି କଣ୍ଟିଚୁଏନ୍ସି, ତ ବରଗଡ଼ ଜିଲ୍ଲାରେ 5ଟି, ଝାରସୁଗୁଡ଼ା 2ଟି, ସମୁଦାୟ 1344 ବୁଥ୍ ଅଛି ବରଗଡ଼ ଜିଲ୍ଲାରେ। 1344 ବୁଥ୍ ପାଇଁକି ଆମର ପୋଲିଂ ଆରେଞ୍ଜମେଣ୍ଟ ବର୍ତ୍ତମାନ ଫୁଲ୍ ସ୍ୱିଙ୍ଗରେ ଚାଲିଛି, ଏବଂ ସେଠି ଆମେ ଆଜି ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆ ସେ ଆଜି ପୋଲ୍ ସେଡ୍ୟୁଲ୍ ଘୋଷଣା କରିଛନ୍ତି, ଏବଂ ଆମେ ମଧ୍ୟ ପୋଲ୍ ସେଡ୍ୟୁଲ୍ ଆମର ଏଠାରେ ଘୋଷଣା କରିଛୁ, ଗୋଟେ ପ୍ରେସ୍ କନ୍ଫରେନ୍ସ କରିଥିଲୁ। ଆମର ଯେଉଁ 6ଟି ନ୍ୟାସନାଲ୍ ରେକଗ୍ନାଇଜ୍ ରେଜିଷ୍ଟର୍ଡ ପାର୍ଟି ଅଛନ୍ତି ଏବଂ ଗୋଟିଏ ଷ୍ଟେଟ୍ ରେଜିଷ୍ଟର୍ଡ ରେକଗ୍ନାଇଜ୍ ପାର୍ଟି ଅଛନ୍ତି, ତାଙ୍କର ଫଙ୍କସନ୍ ଆମେ ଡାକିଥିଲୁ, ତାଙ୍କୁ ଆମେ ଅବଗତ କରାଇଲୁ। ତା'ପରେ ଭୋଟର୍ ଆୱାରନେସ୍ କ୍ୟାମ୍ପେନ୍ ସେଇଟା ଆମର ଚାଲିଛି ବର୍ତ୍ତମାନ, ସେଇଟା ଯେଉଁଟାକି ବଡ଼ କଥା ଯେ ଭୋଟର୍ ଲିଷ୍ଟରେ ତାଙ୍କ ନାଁ ନଥାଏ, ମଧ୍ୟ ଏପିକ୍ କାର୍ଡ଼ ଧରି ବୁଲୁଛନ୍ତି, କିନ୍ତୁ କୌଣସି କାରଣରୁ ତାଙ୍କ ନାଁ ଭୋଟର୍ ଲିଷ୍ଟରୁ କଟିଯାଇଛି। ସେ କେସ୍ରେ ଭୋଟର୍ମାନେ ଜାଣିନଥିବେ ତାଙ୍କ ଭୋଟର୍ ଲିଷ୍ଟ ନାଁ ନାହିଁ ବୋଲି, ଭୋଟର୍ ଲିଷ୍ଟରେ ନାଁ ନଥିଲେ କୌଣସି ଲୋକ ଭୋଟ୍ ଦେଇପାରିବ ନାହିଁ। ସେ ଦୃଷ୍ଟିରୁ ଆମର କଣ୍ଟିନ୍ୟୁଅସ୍ ଅପଡ଼େସନ୍ ଯେଉଁ ଚାଲିଛି ସେଇଟା ଚାଲିବ କେଉଁ ପର୍ଯ୍ୟନ୍ତ ନା ଏଇ ଯେଉଁ ଆପଣ ନୋମିନେସନ୍ ଫାଇଲ୍ କରିବାର ଲାଷ୍ଟ ଡେର 3ଟା ପର୍ଯ୍ୟନ୍ତ, ତ ତା'ପରେ ଦେଇ ହେବ ନାହିଁ। ଜଣେ ଲୋକ ଜେନୁଇନ୍ ସିଟିଜେନ୍ ହେଲେ ମଧ୍ୟ ସେ ଭୋଟ୍ ଦ୍ୱାରା ଡିବାର ହେବ, ସେଥିପାଇଁ ଇଲେକ୍ସନ୍ କମିଶନ୍ ଗୋଟେ ସ୍ପେଶିଆଲ୍ ପ୍ରୋଭିଜନ୍ କରିଛନ୍ତି 9 ତାରିଖରେ, ଯେ ସାରା ଜିଲ୍ଲାରେ ଏବଂ ସାରା ଓଡ଼ିଶାରେ ବି 9 ତାରିଖରେ ସବୁ ବୁଥ୍ରେ, ଯେ ସବୁ ବୁଥ୍ରେ ଆମର BLO ମାନେ ଯେଉଁ ବୁଥ୍ ଲେବଲ୍ ଅଫିସର୍ ସେମାନେ ଭୋଟର୍ ଲିଷ୍ଟ ପ୍ରେଜେଣ୍ଟ ରହିବେ, ଏଲଙ୍ଗ୍ ୱିଥ୍ ଯେଉଁ ଆମର ସଦ୍ୟତମ ପ୍ରକାଶିତ ଭୋଟର୍ ଲିଷ୍ଟ ସହିତ, ତା'ପରେ ଗୋଟିଏ ଭୋଟର୍ ଲିଷ୍ଟ କାନ୍ଥରେ ପେଷ୍ଟିଂ କରାଯିବ, ଲୋକ ଦେଖିବାକୁ ଆକ୍ସେସ୍ ପାଇପାରିବେ ତାଙ୍କର ଭୋଟର୍ ନାଁ ଅଛି କି ନାହିଁ। ତନୟ କଲା ପରେ ଭୋଟର୍ ଲିଷ୍ଟରୁ ଡିଭାର ଅଛନ୍ତି, ଫୋନ୍ ନମ୍ବର 6 ମଧ୍ୟ ଆଡ଼ିକୁଏଟ୍ ଆଭେଲେବଲ୍ ରହିବ, ଫୋନ୍ ନମ୍ବର 6ରେ ପୂରଣ କରିକି ତା'ର ସଠିକ୍ ତଥ୍ୟ ଦେଇକି କଲାପରେ BLO ଏନକ୍ୱାରି କରିକି ତାକୁ ଆମର ଇଲେକ୍ଟ୍ରୋ ରେଜିଷ୍ଟ୍ରେସନ୍ ସବ୍କଲେକ୍ଟରମାନେ ଅଛନ୍ତି, ସବ୍କଲେକ୍ଟର ସବମିଟ୍ କଲେ ଏନକ୍ୱାରି ପୂର୍ବକ ସବ୍କଲେକ୍ଟର ତା'ର ନାଁ ଇନକ୍ଲୁଡ଼୍ କରିବେ ଏଇ ଟାଇପ୍ର। ଆଉ 35 ଦିନ ନୋଟିଫିକେସନ୍ ହେବା ଦିନଠୁ ସେଇଦିନ ଚାହିଁଲେ ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀମାନେ ଅଛନ୍ତି ସେମାନେ ନୋମିନେସନ୍ ଫାଇଲ୍ କରିପାରିବେ। 15ରୁ 22 ତାରିଖ ଭିତରେ ନୋମିନେସନ୍ ଫାଇଲ୍ ହେବ, 11ରୁ 3 ଭିତରେ ପବ୍ଲିକ୍ ହଲିଡ଼େ ଛାଡ଼ିକି, ତ ଫାଇଲ୍ ହେଲା ପରେ ଆମର 15ରୁ 22 ପରେ 24 ତାରିଖରେ ସ୍କ୍ରୁଟିନି ଅଛି, 26 ତାରିଖ ହେଉଛି ୱିଥ୍ଡ୍ରାଲ୍ ଅଛି। ଆଉ ଏକ୍ସପେଣ୍ଡିଚର୍ ସିଲିଂ ଆପଣମାନେ ଜାଣିଥିବେ ରିଭାଇଜ୍ କରାଯାଇଛି 28/2, ଆଉ ରିଭାଇଜ୍ କଲାପରେ ଓଡ଼ିଶାରେ ଲୋକସଭା ପାଇଁକି ଅଛି ବର୍ତ୍ତମାନ 70 ଲକ୍ଷ ଟଙ୍କା ମାକ୍ସିମମ୍ ସିଲିଂ ଅଛି ଏକ୍ସପେଣ୍ଡିଚର୍, ଏବଂ ଆସେମ୍ବଲି ପାଇଁ ଅଛି 28 ଲକ୍ଷ। ଏଇ ଟାଇପ୍ର ଇଲେକ୍ସନ୍ ଅଛି, ଏବଂ ଯେଉଁ ନକ୍ସଲ ପ୍ରବଣ ଏରିଆରେ ଆପଣମାନେ ପଚାରୁଥିଲେ ନକ୍ସଲ ପ୍ରବଣ ଏରିଆ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ନକ୍ସଲ ପ୍ରବଣ ଏରିଆରେ ସିକ୍ୟୁରିଟି ସିଷ୍ଟମ୍ଟା ଉପରେ ବିଫ୍ ଅପ୍ କରାହୋଇଛି, ଏବଂ CPF ଫୋର୍ସ ଡିପ୍ଲୟ କରୁଛନ୍ତି। ସବୁ ଦୃଷ୍ଟିରୁ ଇଲେକ୍ସନ୍ଟାକୁ ଶାନ୍ତି ଶୃଙ୍ଖଳିତ କରିବା ପାଇଁ ଆମେ ପ୍ରଶାସନ ସମ୍ପୂର୍ଣ୍ଣ ମତରେ ତୟାର ଅଛି। ପ୍ରାର୍ଥୀମାନଙ୍କ ଖର୍ଚ୍ଚ ଚେକ୍ କରିବା ପାଇଁ ପ୍ରାର୍ଥୀମାନଙ୍କର ଗୋଟେ ସେପାରେଟ୍ ଆକାଉଣ୍ଟ ଖୋଲିବା ପାଇଁ ପ୍ରାର୍ଥୀମାନଙ୍କୁ ଆମେ ଆଜି ତାଙ୍କୁ ସୂଚନା ଦେଇଛୁ, 2ଟା ସେକେଣ୍ଡ ଟାଇମ୍ ଦେଉଛୁ ଯେ ପ୍ରାର୍ଥୀମାନେ ଇଲେକ୍ସନ୍ ନୋମିନେସନ୍ ଫାଇଲ୍ କରିବା ପୂର୍ବରୁ ଅତି କମ୍ରେ ଗୋଟାଏ ଦିନ ପୂର୍ବରୁ ସେମାନେ ଯେକୌଣସି ନ୍ୟାସନାଲାଇଜ୍ ବ୍ୟାଙ୍କରେ ତାଙ୍କର ସେଭିଂସ ବ୍ୟାଙ୍କ ଆକାଉଣ୍ଟ ଖୋଲନ୍ତୁ, ଆଇଦର ନିଜ ନାଁରେ ଏକୁଟିଆ ଖୋଲନ୍ତୁ କିମ୍ବା ଇଲେକ୍ସନ୍ ଏଜେଣ୍ଟ ନାଁରେ ଜଏଣ୍ଟଲି ଖୋଲନ୍ତୁ, ଏବଂ ଯେତେ ଖର୍ଚ୍ଚ କରିବେ ସେଇ ଆକାଉଣ୍ଟରେ ଖର୍ଚ୍ଚ ହେବ। ତେଣୁ ଯେତେ 20,000 ଟଙ୍କାରୁ କମ୍ ଯାହା ଖର୍ଚ୍ଚ ହେବ ସେଇଟା ହୁଏତ କ୍ୟାସ୍ ପେମେଣ୍ଟ କରିପାରନ୍ତି, କିନ୍ତୁ ଏବଭ୍ 20,000 ଟଙ୍କା ଏଇଟା ମ୍ୟାଣ୍ଡେଟୋରିଲି ଏବଂ ନେସେସରିଲି ଇଟ୍ ଟୁ ଚେକ୍ ପେମେଣ୍ଟ ହେବ। ତ ସେଥିରୁ ତାଙ୍କର ଯେତେ ଆସୁଛି ସୋର୍ସକୁ ଯଦି ଆପ୍ରୋପ୍ରିଏଟ୍ ମ୍ୟାନର୍ରେ ଏକ୍ସପେଣ୍ଡିଚର୍ ସେମାନଙ୍କୁ ଏକ୍ସପେଣ୍ଡିଚର୍ ଷ୍ଟେଟମେଣ୍ଟ ନଦେବେ, ଯେ ଆପଣମାନେ ଜାଣିଛନ୍ତି ଡିକ୍ଲାରେସନ୍ 30 ଦିନ ଭିତରେ ଦେ ଆର୍ ଇଟ୍ ଇଜ୍ କମ୍ପଲସରି ଆଣ୍ଡ ମ୍ୟାଣ୍ଡେଟୋରି ଟୁ ସବମିଟ୍ ଏକ୍ସପେଣ୍ଡିଚର୍ ଷ୍ଟେଟମେଣ୍ଟ, ସେଥିରେ ଖାଲି ଆକୁରେଟ୍ ହେଲେ ହେବନି, ଆକୁରେଟ୍ ଏବଂ ଆପ୍ରୋପ୍ରିଏଟ୍ ମ୍ୟାନର୍ରେ ଗୋଟେ ଆଉ ଗୋଟେ ଆବଶ୍ୟକତା, ଯେ ଆପ୍ରୋପ୍ରିଏଟ୍ ମ୍ୟାନର୍ ରଖୁଛନ୍ତି ଖର୍ଚ୍ଚ ଦେଖାଉଛନ୍ତି କିନ୍ତୁ ସେତିକି ଟଙ୍କା ଆକାଉଣ୍ଟରୁ ଡ୍ର ହୋଇନାହିଁ, ତ ସେଇଟା ଅନ୍ ଆକାଉଣ୍ଟେଡ୍ ମନି ହିସାବରେ ତାକୁ ମୋ ତା'ର ଦିଗ ଅଲଗା ଆସିବ। ଏ ଟାଇପ୍ର ଏକ୍ସପେଣ୍ଡିଚର୍ଟାକୁ ସୁଚାରୁ ରୂପେ ନିୟନ୍ତ୍ରଣ କରିବା ପାଇଁ ଇଲେକ୍ଟ୍ରୋନିକ୍ ସର୍ଭାଇଲାନ୍ସ କରାହୋଇଛି। ଆମର ଯେଉଁ ଫ୍ଲାଇଂ ସ୍କ୍ୱାଡ଼୍ ଅଛନ୍ତି ପ୍ରତି ଆସେମ୍ବଲି କଣ୍ଟିଚୁଏନ୍ସିରେ 3ଟି ଲେଖା ଫ୍ଲାଇଂ ସ୍କ୍ୱାଡ଼୍ ଅଛି, ଏବଂ 3ଟି ଲେଖା ଆମର ସର୍ଭେଲାନ୍ସ ସ୍କ୍ୱାଡ଼୍ ଅଛି। ଏ ସର୍ଭେଲାନ୍ସ ସ୍କ୍ୱାଡ଼୍ ଫ୍ଲାଇଂ ସ୍କ୍ୱାଡ଼୍ ଯେତେବେଳେ ଏକ୍ସପେଣ୍ଡିଚର୍ ରିଲେଟେଡ୍ ଯଦି କିଏ 50,000 ଟଙ୍କାରୁ ଅଧିକା ଟଙ୍କା ଧରି ତାଙ୍କ ନୋମିନେ ଏଇ ଯେଉଁ କଣ୍ଟିଚୁଏନ୍ସିରେ ବୁଲୁଛନ୍ତି, ସେ କ୍ୟାଣ୍ଡିଡେଟ୍ ହୁଅନ୍ତୁ, କ୍ୟାଣ୍ଡିଡେଟ୍ ଫଲୋର୍ ହୁଅନ୍ତୁ, ସିମ୍ପାଥାଇଜର୍ ହୁଅନ୍ତୁ, ସପୋର୍ଟର୍ ହୁଅନ୍ତୁ, ଯିଏ ହୁଅନ୍ତୁ, ସେଇଟା ମଧ୍ୟ ଇଟି ହାଜ୍ ଟୁ ବି ତାକୁ ଇନଭେଷ୍ଟିଗେଟ୍ କରିକି ଯଦି ଆବଶ୍ୟକ ପଡ଼େ ମଧ୍ୟ ଆପ୍ରୋପ୍ରିଏଟ୍ ଆକ୍ସନ୍ ନିଆଯିବ। ମାଇକ୍ଟା ହେଉଛି ଯେ କି ମାଇକ୍ ଯେଉଁ କରିବେ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ପର୍ମିସିବୁଲ୍ ଆୱାର୍, ବିୟଣ୍ଡ 10 ଆୱାର୍ କିମ୍ବା ଆର୍ଲିୟର୍ ଦେନ୍ 6 AM ଯଦି କିଏ ମାଇକ୍ ବ୍ୟବହାର କରୁଥାନ୍ତି, ଏବଂ ମାଇକ୍ ବ୍ୟବହାର କଲେ ୱିଦାଉଟ୍ ପରମିସନ୍ କରୁଥିବେ, ଏବଂ ମାଇକ୍ଟା ଯେଉଁଠି ସେ କେଉଁଠି ଫିକ୍ସ କରିଛନ୍ତି କିମ୍ବା କୌଣସି ମୋବାଇଲ୍ ଭ୍ୟାନ୍ ଲଗାଇଛନ୍ତି, ଯେଉଁ ଭ୍ୟାନ୍ଟା ଲଗାଇଲେ ସେ ଭ୍ୟାନ୍ଟା ପରମିସନ୍ ନେଇଛନ୍ତି ନାହିଁ, ଏ ସବୁ ଦିଗରୁ ଯଦି ସେ କୌଣସି ବେଆଇନ୍ ଭାବେ ମାଇକ୍ କରୁଥାନ୍ତି, ଏବଂ ମାଇକ୍ର ମାକ୍ସିମମ୍ ସାଉଣ୍ଡ ଲିମିଟ୍ ହେଉ 65 decibel, ତ 65ରୁ ଅଧିକ ସାଉଣ୍ଡ ଲିମିଟ୍ ଲଗାଇବା କଥା। ଯଦି ବର୍ତ୍ତମାନ ପରୀକ୍ଷା ଚାଲିଛି, ପ୍ଲସ୍ ଟୁ ପରୀକ୍ଷା ଚାଲିଛି, ଏକଦମ ହାଇସ୍କୁଲ୍ ପରୀକ୍ଷା ବି ଚାଲିଛି, ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ଚାଲିଛି, ଯେ ଯଦି ଅତ୍ୟଧିକ ମାତ୍ରାରେ ମାଇକ୍ର ସାଉଣ୍ଡ ଦେବେ ସବୁ ଜନଜୀବନ ବିପରସ୍ତ ହେବ, ଆଉ ପରୀକ୍ଷାର୍ଥୀମାନେ ନାନାଦି ଅସୁବିଧା ସମ୍ମୁଖୀନ ହେବେ। ସେଥିପାଇଁ ପାର୍ଟିମାନଙ୍କୁ ଆମେ ଆପିଲ୍ କରୁଛୁ ଯେ ମାଇକ୍ ଆପଣ ପରମିସିବଲ୍ ଲିମିଟ୍ 65 decibel, ସେ 65 decibel ମଧ୍ୟରେ ସୀମିତ ରଖନ୍ତୁ, ସାଉଣ୍ଡ ଲିମିଟର୍ ଲଗାଇକି। ଥ୍ୟାଙ୍କ ୟୁ।